ଶରତ ଋତୁ ଅକ୍ଟୋବର ଓ ନଭେମ୍ବର ମାସରେ ମୌସୁମୀ ବାୟୁ ସ୍ଥଳଭାଗରୁ ବଙ୍ଗୋପସାଗର ଉପରକୁ ଉଠିଆସେ। ତେଣୁ ଏହି ସମୟକୁ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଋତୁ ମଧ୍ୟ କୁହାଯାଏ। ଏହି ଋତୁରେ ଦିନବେଳା ତାପମାତ୍ରା ଅଧିକ ରହେ, ମାତ୍ର ରାତିବେଳା ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ବୃଷ୍ଟିପାତ କରାଇଥାଏ। ଏହି ସମୟରେ ବଙ୍ଗୋପସାଗର ଉପରେ କ୍ରାନ୍ତୀୟ ବାତାବର୍ତ୍ତମାନ ସୃଷ୍ଟି ହୁଏ। ଏହା ଯୋଗୁଁ ପ୍ରବଳ ବେଗରେ ପବନ ବହିବା ସହ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ଏଠି କୋଶ୍ଚିନ୍ ଆସିବ, କ୍ରାନ୍ତୀୟ ବାତାବର୍ତ୍ତମାନ କ'ଣ ନା? କ୍ରାନ୍ତୀୟ ବାତାବର୍ତ୍ତ ମାନେ କ'ଣ ନା, ଏଇ ଯେଉଁ ଆମର ଏଠି ଆମର ରହିଲା ବଙ୍ଗୋପସାଗର। ଏଇ ଯେଉଁ ବଙ୍ଗୋପସାଗରରେ କ'ଣ ହେଲା ନା, କ'ଣ ହେବ? ସମୁଦ୍ର ଉପରେ, ସମୁଦ୍ରରେ କୌଣସି ଯେକୌଣସି କାରଣରେ ହଉ, ଏଠି କ'ଣ ହେବ ନା, ଲଘୁ ବାୟୁ ଚାପଟା ହ୍ରାସ ପାଇକି ଏଠି ଲଘୁଚାପ ସୃଷ୍ଟି ହେବ। ଏଇ ଲଘୁଚାପ କ୍ରମେ ଘନୀଭୂତ ହେଇକି କ'ଣ କରିବ ନା, ଏଇ ଯେଉଁ ଘନୀଭୂତ ହେଇକି ଏ କେନ୍ଦ୍ର ଆଡ଼କୁ କ'ଣ ଘୁରି ଘୁରିକି କେନ୍ଦ୍ର ଆଡ଼କୁ, କେନ୍ଦ୍ର ଆଡ଼କୁ ମାନେ ଏଇ ଯେଉଁ ସ୍ଥଳଭାଗ ଆଡ଼କୁ, ସ୍ଥଳଭାଗ ଆଡ଼କୁ ଯାଇପାରେ କିମ୍ବା ଅଲଗା ଆଡ଼କୁ ବି ଯାଇପାରେ। ସ୍ଥଳଭାଗକୁ କ୍ରମେ ଘନୀଭୂତ ହୋଇ ଧୀରେ ଧୀରେ ଯାଇକି ସ୍ଥଳ ଆଗକୁ ଯେତେବେଳେ ପହଞ୍ଚିବ, ସେଠି ଜୋରେ ବର୍ଷା ହେବ, ପବନ ହେବ। ଅଲରେଡ଼ି ଆମର କହନ୍ତି ବାତ୍ୟା ହୁଡ଼ୁ ହୁଡ଼ୁ ଆସିଲା, ତାପରେ ବିଭିନ୍ନ ପ୍ରକାର ବାତ୍ୟା ନାଁ ଦିଆହେଉଛି। ସେଇ ଯେଉଁ ପବନ, ସେ ଯେଉଁ ଲଘୁଚାପ ସୃଷ୍ଟି ହେବ, ସେଠି ଯେଉଁ ପ୍ରବଳ ବୃଷ୍ଟିପାତ ହେବ, ଜୋରେ ପବନ ହେବ, ମହାବାତ୍ୟା ଯେଉଁ 1999 ମସିହାରେ ଅକ୍ଟୋବର 29 ତାରିଖରେ ଯେଉଁ ମହାବାତ୍ୟା ହେଇଥିଲା ସେଇପଟିଆ, ସେଇଆକୁ କହନ୍ତି କ'ଣ ନା କ୍ରାନ୍ତୀୟ ବାର୍ତ୍ତା। ସେକୁ କ'ଣ କହନ୍ତି ନା କ୍ରାନ୍ତୀୟ ବାର୍ତ୍ତା ବର୍ତ୍ତମାନ ସେୟାକୁ କହନ୍ତି। ସେଇ ଯେଉଁ ଲଘୁଚାପ ସୃଷ୍ଟି ହେଇକି ଯେଉଁ ପ୍ରବଳ ବେଗରେ ବର୍ଷା ହୁଏ, ଝଡ଼ି ତୋଫାନ ଭଳିଆ ହୁଏ, ତାକୁ କ୍ରାନ୍ତୀୟ ବାର୍ତ୍ତା ବର୍ତ୍ତମାନ ବୋଲି କୁହାଯାଏ। ଏହା ଯୋଗୁଁ ପ୍ରବଳ ବେଗରେ ପବନ ବହିବା ସହ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ଫଳତଃ ପୂର୍ବ ଉପକୂଳସ୍ଥ ଘନ ଜନବସତି ପୂର୍ବ ଅଞ୍ଚଳ। ପୂର୍ବ ଉପକୂଳଟା କେଉଁଠି? ଏଇଟା ରହିଲା ଭାରତ ମାନଚିତ୍ରର ପୂର୍ବ ଦିଗ ଏଇଟା। ଏଇଟା ପୂର୍ବ ଉପକୂଳ ମାନେ ଏଇସବୁ ଅଞ୍ଚଳ। ଏଠି ଓଡ଼ିଶା ବି ଅଛି ପୂର୍ବ ଉପକୂଳରେ। ଏଇସବୁ ଅଞ୍ଚଳରେ କ'ଣ ହୁଏ ନା, ବଙ୍ଗୋପସାଗର, ଆମର ସବୁ ମାନେ ଯେତେ ମହାସାଗର ଅଛି, ସବୁଠୁ ବଙ୍ଗୋପସାଗରରେ ଅଧିକ ସେ କ୍ରାନ୍ତୀୟ ବାତାବର୍ତ୍ତ, ମାନେ ବଙ୍ଗୋପସାଗରରୁ ପ୍ରାୟତଃ ସୃଷ୍ଟି ହୋଇଥାଏ। ସେଥିପାଇଁ ଓଡ଼ିଶାରେ ଦେଖିବ, ଓଡ଼ିଶା ଯେହେତୁ ପୂର୍ବ ଦିଗରେ ଅଛି, ଓଡ଼ିଶାର ସବୁ ବର୍ଷ କିଛି ନା କିଛି ସବୁବେଳେ ସେ ଅକ୍ଟୋବର ଦୁର୍ଗା ପୂଜା ଆଡ଼କୁ ବା ଅକ୍ଟୋବର ନଭେମ୍ବର ଆସେ ମାସ ସବୁବେଳେ ଓଡ଼ିଶାରେ। ସେଥିପାଇଁକା କ'ଣ ସୃଷ୍ଟି, ଓଡ଼ିଶା, ବଙ୍ଗଳା, ବେ ଅଫ୍ ବେଙ୍ଗଲ ଏଇପଟ ସାଇଡ଼ରେ ସବୁବେଳେ କ'ଣ ଯେଉଁ ମହାବାତ୍ୟା, ବାତ୍ୟା ସବୁବେଳେ ଏଇଠି ହୋଇଥାଏ। ସେଥିପାଇଁ ଏଇଟା ପୂର୍ବ ଉପକୂଳରେ ଯେହେତୁ ଓଡ଼ିଶା ଅଛି, ସେଥିପାଇଁକା ସବୁବେଳେ ମହାବାତ୍ୟା ଦେଖାଯାଇଥାଏ। ତାପରେ କ'ଣ ହେଲା? ଫଳତଃ ପୂର୍ବ ଉପକୂଳସ୍ଥ ଘନ ଜନବସତିପୂର୍ଣ୍ଣ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥାଏ। 1999 ମସିହା ଅକ୍ଟୋବର 29 ତାରିଖରେ ଏହିପରି ଏକ ମହାବାତ୍ୟା ଯୋଗୁଁ ଆମ ରାଜ୍ୟରେ 10,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ଏଠି ମନେ ରଖ, 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଗୋଟେ ମହାବାତ୍ୟା ଥିଲା, ସେଠି 10,000 ଲୋକରୁ, 10,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ତାପରେ ବଢ଼ିଆ ଶୀତ ଋତୁ। ଭାରତରେ ଏହି ସମୟରେ ଶୀତ ଋତୁ କେଉଁଠୁ କେଉଁ ଯାଏଁ ନା, ଆମର ଆସିବ ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଆମର ଆସିଲା ଶୀତ ଋତୁ। ଭାରତରେ ଏହି ସମୟରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିନାହିଁ। ଏହା ସହିତ ଦିନ ଛୋଟ ଓ ରାତି ବଡ଼ ହୁଏ। କୋଶ୍ଚିନ୍ ଆସିବ, ଶୀତ ଦିନରେ ଦିନ ଛୋଟ ଓ ରାତି ବଡ଼ ହେବାର କାରଣ କ'ଣ? ଆନ୍ସର୍ ହେବ, ଭାରତରେ ଶୀତ ଋତୁରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ ନାହିଁ। ସେଥିପାଇଁକା ଶୀତ ଋତୁରେ ଦିନ ଛୋଟ ଏବଂ ରାତି ବଡ଼ ହୁଏ। ଫଳରେ କମ୍ ପରିମାଣରେ ସୂର୍ଯ୍ୟରଶ୍ମି ସଂଗୃହୀତ ହୁଏ। ଫଳରେ କମ୍ ପରିମାଣରେ ସୂର୍ଯ୍ୟରଶ୍ମି ସଂଗୃହୀତ ହୁଏ ଏବଂ ବାୟୁ ତାପମାତ୍ରା ହ୍ରାସ ପାଏ। ଯେହେତୁ ଆମର ସୂର୍ଯ୍ୟ ଖରା ତାପମାତ୍ରା କମ୍ ପରିମାଣରେ ପୃଥିବୀ ପୃଷ୍ଠରେ ପଡ଼ିଲା, ସରି, ଭାରତରେ ପଡ଼ିଲା, ସେଥିପାଇଁକା ତାପମାତ୍ରା ମଧ୍ୟ ହ୍ରାସ ପାଇଲା। ଖରା କମ୍ ହେଲା, ତାପମାତ୍ରା ହ୍ରାସ ପାଇଲା। ମୁଖ୍ୟତଃ ଉତ୍ତର ଭାରତରେ ଶୀତର ପ୍ରକୋପ ଅଧିକ ରହେ। ଉତ୍ତର ଭାରତ କେଉଁଟା? ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର। ଉତ୍ତର ମାନେ ଜାମ୍ମୁ କାଶ୍ମୀର, ଏଠି ବରଫ ବି ପଡ଼େ। ଏଇଟା ଉତ୍ତର ଭାରତରେ କ'ଣ ଏଠି ସୂର୍ଯ୍ୟରଶ୍ମି କମ୍ ପଡ଼ିବାରୁ କ'ଣ ତାପମାତ୍ରା ବି କମିଗଲା। ସେଥିପାଇଁକା ଅଧିକ ବରଫ ସୃଷ୍ଟି ହୁଏ। ଜାମ୍ମୁ କାଶ୍ମୀର ଅଧିକ ବରଫ ଥାଏ। ତାପରେ କେଉଁଠି ହେଲା? ହଁ, ମୁଖ୍ୟତଃ ଉତ୍ତର ଭାରତରେ ଶୀତର ପ୍ରକୋପ ଅଧିକ ରହେ। ଏହି ସମୟରେ ହିମାଳୟ ପର୍ବତମାଳା, ଉତ୍ତର ଭାରତର କେତେକ ଅଞ୍ଚଳରେ ତୁଷାରପାତ ହୁଏ। ଏହି ଋତୁରେ ତାମିଲନାଡ଼ୁ ଉପକୂଳରେ ବୃଷ୍ଟିପାତ ହୋଇଥାଏ। ଶୀତ କାଳରେ ପବନ ଉତ୍ତର ପୂର୍ବ ଦିଗରୁ ବହେ। ଉତ୍ତର ପୂର୍ବ ଦିଗ, ଉତ୍ତର ପୂର୍ବ ଦିଗ କେଉଁଟା? ଏଇଟା ହେଲା ଉତ୍ତର, ଏଇଟା ହେଲା ପୂର୍ବ। ଏଇ ଦିଗରୁ ପବନଟା ବହେ ଏପଟକୁ। ଶୀତ କାଳରେ ଉତ୍ତର ପୂର୍ବ ଦିଗରୁ ପବନ ବହେ। ଏହା ଶୀତଳ ଓ ଶୁଷ୍କ। ତାହେଲେ ଆମର ଶୀତ ଋତୁରେ ଯେଉଁ ହୁଏ, ସେଇଟା ହେଲା ଶୀତଳ ଆଉ ଶୁଷ୍କ। ଫଳରେ ଦେଶର ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ରହେ। ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। କୋଶ୍ଚିନ୍ ଆସିବ, ଜଳବାୟୁ କାହାକୁ କୁହାଯାଏ ନା, ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଭାରତର ଜଳବାୟୁ ମୌସୁମୀ ଜଳବାୟୁ ଆଖ୍ୟା ଦେଇଛି। ଏତେ କୋଶ୍ଚିନ୍ ଆସିବ, ଭାରତୀୟ ଜଳବାୟୁକୁ କେଉଁ ଜଳବାୟୁ ବୋଲି ଆଖ୍ୟା ଦେଇଛି? ଆନ୍ସର୍ ହେବ ଭାରତର ଜଳବାୟୁ ମୌସୁମୀ ଜଳବାୟୁ ବୋଲି, ଭାରତର ଜଳବାୟୁକୁ ମୌସୁମୀ ଜଳବାୟୁ ବୋଲି ଆଖ୍ୟା ଦିଆଯାଇଛି। ମୌସୁମୀ ଶବ୍ଦଟି ଆରବ ଶବ୍ଦ ମୌସମରୁ ଆସିଛି, ଯାହାର ଅର୍ଥ ଋତୁ। ମୌସୁମୀ ବାୟୁ ପ୍ରଭାବରେ ଭାରତର ପ୍ରଚୁର ବୃଷ୍ଟି ହୋଇଥାଏ। ଭାରତରେ ତାହେଲେ ପାଇଁ କ'ଣ ପାଇଁ ପ୍ରଚୁର ବୃଷ୍ଟି ହୋଇଥାଏ ନା, ମୌସୁମୀ ବାୟୁ ପ୍ରଭାବରୁ। ଯଦି ମୌସୁମୀ ବାୟୁ ଠିକ୍ ସମୟରେ ଭାରତରେ ପ୍ରବାହିତ ହେବନି, ତାହେଲେ କ'ଣ ହେବ? ଠିକ୍ ସମୟରେ ବର୍ଷା ହେବନି। କୌଣସି ଅଞ୍ଚଳର ଜଳବାୟୁ ଏହାର ଅବସ୍ଥିତି, ସମୁଦ୍ର ପତ୍ତନର ଉଚ୍ଚତା, ସମୁଦ୍ରଠାରୁ ଦୂରତା ଓ ପାହାଡ଼ ପର୍ବତ ଆଦି ଭୂମିରୂପ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହି କାରଣରୁ ବିଭିନ୍ନ ଅଞ୍ଚଳରେ ଜଳବାୟୁର ପାର୍ଥକ୍ୟ ଦେଖାଯାଏ। କୋଶ୍ଚିନ୍ ଆସିବ, ଭାରତରେ ବିଭିନ୍ନ ଅଞ୍ଚଳରେ ଜଳବାୟୁର ପାର୍ଥକ୍ୟ ଦେଖାଯାଏ କ'ଣ ପାଇଁ? ଆନ୍ସର୍ ହେବ କୌଣସି ଅଞ୍ଚଳର ଜଳବାୟୁ ଏହାର ଅବସ୍ଥିତି, ସମୁଦ୍ର ପତ୍ତନର ଉଚ୍ଚତା, ସମୁଦ୍ରଠାରୁ ଦୂରତା ଓ ପାହାଡ଼ ପର୍ବତ ଆଦି ଭୂମିରୂପ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସେହି କାରଣରୁ ଭାରତର ଜଳବାୟୁରେ ପାର୍ଥକ୍ୟ ଦେଖାଯାଏ। ଭାରତର ରାଜସ୍ଥାନ ମରୁଭୂମିର ଅନ୍ତର୍ଗତ ଜୟସାଲମୀର ଓ ବିକାନିରରେ ତାପମାତ୍ରା ଅଧିକ ହୋଇଥିବା ବେଳେ ଜାମ୍ମୁ କାଶ୍ମୀର ଓ ଡ୍ରାସ ଓ କାର୍ଗିଲରେ ଅତ୍ୟଧିକ ଶୀତ ଅନୁଭୂତ ହୁଏ। ଅନ୍ୟପକ୍ଷରେ ମୁମ୍ବାଇ, କୋଲକାତାର ଜଳବାୟୁ ମୃଦୁ ଅଟେ। ଏହା ବେଶୀ ଗରମ ବା ବେଶୀ ଶୀତ ନୁହେଁ। ସମୁଦ୍ର କୂଳରେ ଅବସ୍ଥିତ ଥିବାରୁ ଏଠାକାର ବାୟୁରେ ଅଧିକ ଜଳବାଷ୍ପ ଥାଏ। ଯେହେତୁ ସମୁଦ୍ର ଏଠି ରହିଲା, ଏଠି ସମୁଦ୍ରର ବାୟୁରେ ଅଧିକ କ'ଣ ଯେଉଁ ଏଠି ଯେଉଁ ଜଳବାଷ୍ପ ରହିଲା, ଏଠିରେ ଅଧିକ ଶୀତଳ ବାୟୁଟା, ଶୀତଳ ବାୟୁ ବା ଥଣ୍ଡା ଲାଗେ। ସମୁଦ୍ର କୂଳ ଦେଖିବ, ପବନଟା ଯେତେ ଜୋରେ ଖରା ହେଉଥାଉ, କିନ୍ତୁ ସମୁଦ୍ର କୂଳ ଅଞ୍ଚଳ ଯେଉଁ ଅଞ୍ଚଳ ଗୁଡ଼ାକ ରହିବ, ସମୁଦ୍ର ପାଖରେ ଯଦି ଛିଡ଼ା ହେବ, ସେ ବାୟୁ ଗୁଡ଼ାକ ଯେତେ ଖରା ହେଉଥିବ ସେଇଟା ଥଣ୍ଡା ଲାଗିବ। ଏହା ବେଶୀ ଗରମ ବା ଶୀତଳ ନୁହେଁ। ସମୁଦ୍ର କୂଳରେ ଅବସ୍ଥିତ ଥିବାରୁ ଏଠାକାର ବାୟୁରେ ଅଧିକ ଜଳବାଷ୍ପ ଥାଏ। ମେଘାଳୟର ମାଓସିନରାମଠାରେ ପୃଥିବୀର ସର୍ବାଧିକ ବୃଷ୍ଟିପାତ ହେଉଥିବା ବେଳେ ରାଜସ୍ଥାନର ଜୟସାଲମୀରଠାରେ ବର୍ଷେ ବର୍ଷେ ଆଦୌ ବୃଷ୍ଟିପାତ ହୋଇନଥାଏ। ଯେହେତୁ ଏଠି କ'ଣ ମରୁଭୂମି, ଠିକ୍ ସମୟରେ ବର୍ଷା ହେଇପାରେନି, ସେଥିପାଇଁକା ଏଠି କ'ଣ ହୁଏ? ଠିକ୍ସେ ଚାଷ ବି ହେଇପାରେ ନାହିଁ।